ତମେ ଏ ବେଶରେ ଏଠି ହେଲେ କନ୍ୟା ବେଶରେ ଯିଏ ବେଦୀ ଉପରେ ବସିଛି ସେ ମୋ ସାଙ୍ଗ ଶ୍ରଦ୍ଧା। ଆଉ ତମେ ମୁଁ ସୁମନ। ତମେ ସୁମନ ହେଲେ ତମେ ତ ଶ୍ରଦ୍ଧା କହି ମୋ ହାତରୁ ବାହାଘର ପାଇଁ ମୁଦି ପିନ୍ଧିଥିଲ। ସେଦିନ ଆମେ ଦି ସାଙ୍ଗ ନାଁ ବଦଳି ଆପଣଙ୍କ ସହିତ ମଜା କରୁଥିଲୁ। ସତ କଥା ହେଲା ସେ ଶ୍ରଦ୍ଧା ଆଉ ମୁଁ ସୁମନ। ଏ ସୁମନ ତମ ସାଙ୍ଗ ଶ୍ରଦ୍ଧାର ଏ କି ପାଗଳାନି ଆରେ ଗୋଟାଏ ଜୀବନକୁ ନେଇ ଖେଳ ଖେଳି ସାରିବା ପରେ ଗୋଟାଏ ଝିଅକୁ ତମେ ଗାଡି ଚଢେଇ ମାରିଲ ପୁଣି ମୋ ଜୀବନକୁ ନେଇ ଖେଳ ଖେଳିବା ଆରମ୍ଭ କରିଦେଇଛ ମୋ ଜୀବନକୁ ନେଇ। କାଇଁ ବୈକୁଣ୍ଠ ବାବୁ ମୋ ସାଙ୍ଗର କିଛି ଭୁଲ ନାହିଁ ଏସବୁ ପାଇଁ ଦାୟୀ ହଉଛି ମୁଁ ଜଗନ୍ନାଥଙ୍କ ନିୟମ ଦେଇ କହୁଛି ସେଦିନ ନାଁ ବଦଳାଇବାକୁ ମୁଁ ତାକୁ ବାଧ୍ୟ କରିଥିଲି। ତମେ ସେ ଝିଅଟାକୁ କାର ଆକ୍ସିଡେଣ୍ଟ କରି ମୁଁ ମାରି ଦେଇଥିଲି। ମୋ ସାଙ୍ଗର ଟିକେ ହେଲେ ବି ଭୁଲ ନାହିଁ ସବୁ ଭୁଲ ମୋର। ଆପଣଙ୍କୁ ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ ବୈକୁଣ୍ଠ ବାବୁ କି ଶାସ୍ତି ଦେବେ ଆପଣ ମତେ ଦିଅନ୍ତୁ। ଶାସ୍ତି ଦେବି ଆଉ ସେ ଶାସ୍ତିଟା ହେଲା ତମେ ମତେ ବେଦୀ ଉପରେ ବସି ବାହା ହବ। ବୈକୁଣ୍ଠ ବାବୁ ତମ ସାଙ୍ଗକୁ ଉଠେଇ ତମେ ସେଇ ଜାଗାରେ ବସିବ। ତମେ ହବ ମୋ ସ୍ତ୍ରୀ। ପ୍ଲିଜ ବୈକୁଣ୍ଠ ବାବୁ ପ୍ଲିଜ ଏତେ ବଡ ସ୍ୱାର୍ଥପର ମୁଁ ହେଇପାରିବିନି। ମୋ ସାଙ୍ଗ ମୋ ଜୀବନ ମୋ ଜାତିର କଲିଜା ସେ ତା ବରକୁ ମୁଁ ବାହା ହେଇ ଏତେ ବଡ ସ୍ୱାର୍ଥପର ହେଇପାରିବିନି ମୁଁ। କାହିଁକି ପାରିବନି ତମେ ସେଦିନ ଶ୍ରଦ୍ଧା କହି ମୋ ହାତରୁ ମୁଦି ପିନ୍ଧିଥିଲ ନା। ଦରକାର ନାହିଁ ବଉଳ ପାଟ ଦରକାର ନାହିଁ କନିଆ ବେଶ ତମେ ଏବେ ବେଦିକି ମୋ ସହିତ ଯିବ ତା ନହେଲେ ଏଠି ମହାଭାରତ ହବ। ଆସ ପରିସ୍ଥିତିର ଚକା ଭଉଣୀ ଭିତରକୁ କାହିଁକି ତ ମତେ ଠେଲି ଦଉଛ? ମୋ ସାଙ୍ଗର ହସ ଖୁସି ନିଆଁ ଲଗେଇବାକୁ କାହିଁକି ତ ମତେ ବାଧ୍ୟ କରୁଛ? ତମେ କଣ ଜାଣିନ ମୋ ଦେହ ହେଲେ ସେ ମୋ ଆତ୍ମା। ଦେହରେ ନିଆଁ ଲାଗିଲେ ଆତ୍ମା କଣ ବଞ୍ଚି ପାରିବ? ବୈକୁଣ୍ଠ ବାବୁ ଆପଣ ମତେ ମାରି ଦିଅନ୍ତୁ ମୋ ତଣ୍ଟି ଯିବା ପରେ ଶେଷ କରିଦିଅନ୍ତୁ ହେଲେ ବେଦୀକୁ ଯିବା କଥା ମତେ କୁହନ୍ତୁନି। ମୁଁ ଆପଣଙ୍କୁ ବାହା ହେଇପାରିବିନି ମୋ ସାଙ୍ଗ ବିନା ବଞ୍ଚି ପାରିବିନି। ହେଲେ ତମକୁ ବାହା ନହେଲେ ମୁଁ ବି ବଞ୍ଚି ପାରିବିନି। ଦରକାର ନାହିଁ ସେ କନିଆ ବେଶ ଦରକାର ନାହିଁ ସେ ବଉଳ ପାଟ ତମେ ଏଇ ମୁହୂର୍ତ୍ତରେ ମୋ ସହିତ ବେଦିକି ଯିବ। ଆସ ଆସ ମୋ ସହିତ। ବୈକୁଣ୍ଠ ବାବୁ ତମେ ଏ କଣ କରୁଛ? ବୈକୁଣ୍ଠ ବାବୁ ମୋ ଗୁଣା ଝିଅ ଶ୍ରଦ୍ଧା